ଦିନକର କଥା, ଥରେ ବଉଳା ଗାଈ ଜଙ୍ଗଲରେ ଚରୁ ଚରୁ ବାଟବଣା ହୋଇଗଲା। ହଠାତ୍ ତା ସାମ୍ନାରେ ଏକ ମହାବଳ ବାଘ ଆସି ହାଜର ହୋଇଗଲା ଏବଂ ତାକୁ କହିଲା, ମୁଁ ତୋତେ ଖାଇବି। ବଉଳା ଗାଈ ଖୁବ୍ ଡରିଗଲା ଆଉ ଗୋଟାଏ ଉପାୟ ପାଞ୍ଚିଲା। ସେ ବାଘକୁ କହିଲା, ତମେ ତ ବଣର ରାଜା। ମୋତେ ଖାଇବାକୁ ହେଲେ ତୁମେ ଆଗ ଯାଅ ଝରଣା କୂଳରେ ଦାନ୍ତ ବଜେଇ ଆସିବ। ଯେତେବେଳେ ବାଘ ଦାନ୍ତ ବଜାଇବାକୁ ଯାଇଛି, ସେତେବେଳେ ବଉଳା ଗାଈ ଛୁ ମାରିଲା। ହେଲେ ବାଟରେ ଯାଉ ଯାଉ ସନ୍ଧ୍ୟା ହୋଇଯିବାରୁ ସେ ଗୋଟେ ଗୁମ୍ଫାରେ ଆଶ୍ରୟ ନେଲା। ହେଲେ ସେ ଗୁମ୍ଫାରେ ଗୋଟେ ସିଂହ ଥିଲା। ସେ ସିଂହ ଯେତେବେଳେ ପଚାରିଲା, ମୋ ଗୁମ୍ଫାରେ କିଏ? ସେତେବେଳେ ବଉଳା ଗାଈ ମନରେ ସାହସ ବାନ୍ଧିଲା ଆଉ କହିଲା, ମୁଁ ଧପ ଧପ ରାଜା, ସିଂହ ଦୁଇଟା ମୋ ଗଜା। ଗୋଟିଏ ସିଂହରେ ଗଛକୁ ଭାଙ୍ଗେ, ଆଉ ଗୋଟେ ସିଂହରେ ସିଂହକୁ ମାରେ। ଏହା ଶୁଣି ଜୀବନ ବିକଳେ ସିଂହଟି ଦୌଡ଼ି ପଳାଇଲା ଆଉ ତାପରେ ତାର 5 ଜଣ ସିଂହ ସାଥୀମାନଙ୍କୁ ଧରି ଆସିଲା। ସେତେବେଳେ ବଉଳା ଗାଈ ଛାତିରେ ଦମ୍ଭ ରଖି କହିଲା, ଏ ସିଂହ, ମୁଁ ତୋତେ 10ଟା ସିଂହ ଆଣିବାକୁ କହିଥିଲି, ତୁ କ'ଣ 5ଟା ସିଂହ ଆଣିଛୁ? ତେଣୁ ମୁଁ ତୋତେ ଆଗ ଖାଇବି। ସେତେବେଳେ ଅନ୍ୟ ସିଂହମାନେ ଭାବିଲେ ଯେ ଇଏ ଆମକୁ ଏଠି ମାରିବା ପାଇଁ ଆଣିଛି। ସେତେବେଳେ ସେମାନେ ଡରରେ ଦୌଡ଼ି ପଳାଇଲେ। ସକାଳ ହେଲା, ବଉଳା ଗାଈ ଘରକୁ ଫେରିଲା। ତେଣୁ ଉପସ୍ଥିତି ବୁଦ୍ଧି ଥିଲେ ସବୁ ସମ୍ଭବ।